ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା। ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କ ସାମ୍ନାକୁ ଗୋଟିଏ ବଡ଼ ଖୁସି ଖବର ନେଇ ଆସିଛି, ଯାହାକି ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାର ଲୋକମାନେ ବି ଜାଣିଛନ୍ତି, ଯାହାକି ସୁଭଦ୍ରା ଯୋଜନା ନୂଆ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ନୂଆ ସରକାର ନୂଆ ନୂଆ ଯୋଜନା ଘୋଷଣା କରିଥିଲେ, ତା ଭିତରୁ ଗୋଟିଏ ହେଲା ସୁଭଦ୍ରା ଯୋଜନା, ଯାହାକି ଓଡ଼ିଶାର ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ଏବଂ ଏହି ଗାଇଡ଼ଲାଇନ୍ ଥିଲା 21 ବର୍ଷରୁ 60 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିବ ଏବଂ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ, ବର୍ଷକୁ 2ଟା କିସ୍ତିରେ 10,000 ଟଙ୍କା ଲେଖା କରି 5 ବର୍ଷରେ 50,000 ଟଙ୍କା ମିଳିବ। ସେହି ଯୋଜନା ଭଲ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯଥାଶୀଘ୍ର ଆପ୍ଲାଏ କରିବା ପାଇଁ ଯାହା ସରକାରଙ୍କର ନିଷ୍ପତ୍ତି ଥିଲା, ସେହି ଅନୁସାରେ ଆଜି ହିଁ ସରକାରଙ୍କ ତରଫରୁ ଫର୍ମ ଫିଲଅପ୍ ଆରମ୍ଭ ହୋଇଯାଇଛି, ଯେକି ଆପଣ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା। ଆପଣଙ୍କୁ ମୁଁ ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଅଙ୍ଗନୱାଡ଼ି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଆପଣମାନେ ସବୁଠି ଆପ୍ଲାଏ କରିପାରିବେ। ମୁଁ ଯେତେବେଳେ ଏହି ଖବରଟି ନ୍ୟୁଜ୍ ମାଧ୍ୟମରେ ଶୁଣିଲି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା ମ୍ୟାଡ଼ାମଙ୍କର ଗାଇଡ଼ଲାଇନ୍ ଶୁଣିଲା ପରେ ମୁଁ ସେଇଠୁ ଟୋଲ୍ ଫ୍ରି ନମ୍ବରରେ କଲ୍ କଲି, 1467-80 ନମ୍ବରରେ କଲ୍ କଲି। ଆପଣ ବି କଲ୍ କରିକି ବୁଝିପାରିବେ। ସେ କହିଲେ ଆଜିଠୁ ଅନଲାଇନ୍ ଅଫ୍ଲାଇନ୍ ସବୁଥିରେ ସୁଭଦ୍ରା ଫର୍ମ ଫିଲଅପ୍ ଆରମ୍ଭ ହୋଇଯାଉଛି ଏବଂ ସମସ୍ତେ ଆପ୍ଲାଏ କରିପାରିବେ। ମୁଁ ସେଇଠୁ ପଚାରିଲି, ଅଙ୍ଗନୱାଡ଼ି ଦ୍ୱାରା ବି ଆପ୍ଲାଏ କରିପାରିବେ, ଫର୍ମ ଅଙ୍ଗନୱାଡ଼ିକି ଆସିଯାଇଥିବ? କହିଲେ ହଁ, ଫର୍ମ ଅଙ୍ଗନୱାଡ଼ିକି ଆସିଯାଇଥିବ, ଆପଣମାନେ ଜନସେବା କେନ୍ଦ୍ରରେ ସବୁଠି ଆପ୍ଲାଏ କରିପାରିବେ। ମୁଁ କହିଲି ଆଜି ତ ରବିବାର ଆପ୍ଲାଏ କରିହେବ? କହିଲେ ହଁ, ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ମୁଁ ସେଠୁ କଷ୍ଟମର କେୟାରରୁ ଶୁଣିଲା ପରେ ମୁଁ ସେଇଠୁ ଅଙ୍ଗନୱାଡ଼ିରେ ଜଣେ ଅଛନ୍ତି ମୋର ସାଙ୍ଗ, ତାଙ୍କୁ ଫୋନ୍ କଲି। ସେ କହିଲେ ନା, ଆମ ପାଖରେ ଫର୍ମ ପହଞ୍ଚିନି, ଆଜି ସେଇ ସୁଭଦ୍ରା ଯୋଜନା ବିଷୟରେ ମିଟିଂ ହେଉଥିଲା ଏବଂ ବ୍ଲକରୁ ଆମ କତିକି ଫର୍ମ ଆସିନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଏବେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ତାପରେ ସେ କହିଲେ କି କିଛି ଅଙ୍ଗନୱାଡ଼ି କେନ୍ଦ୍ରରେ ଫର୍ମ ପହଞ୍ଚି ଯାଇଥାଇପାରେ, ଆପଣମାନେ ଅଙ୍ଗନୱାଡ଼ି ଦିଦିଙ୍କ ସମ୍ପର୍କରେ ରୁହନ୍ତୁ ଏବଂ କଥାବାର୍ତ୍ତା କରନ୍ତୁ, ଆପଣଙ୍କର ଅଙ୍ଗନୱାଡ଼ିକି ଫର୍ମ ଆସିଗଲେ ଆପଣ ଫିଲଅପ୍ କରନ୍ତୁ, ଆପଣମାନେ ଆଜିଠୁ ଆପ୍ଲାଏ କରିପାରିବେ ଏବଂ ଫର୍ମ ଫିଲଅପ୍ କରିପାରିବେ। ଆଉ ଗୋଟିଏ ବଡ଼ ଗାଇଡ଼ଲାଇନ୍ସ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା ମ୍ୟାଡ଼ାମ୍ କହିଛନ୍ତି, ଯେକି ବହୁତ ନ୍ୟୁଜ୍ରେ ବାହାରିଥିଲା, ସବୁଥିରେ ବାହାରିଥିଲା, ଯାହାର କାର୍ ଥିବ, ଯାହାର ଟ୍ରାକ୍ଟର ଥିବ, ଯାହାର ବାଇକ୍ ଥିବ, ସେମାନଙ୍କୁ ଏ ଯୋଜନାରେ ଆପ୍ଲାଏ କରିବାକୁ ମିଳିବନି ବା ଟଙ୍କା ମିଳିବନି। ଦେଖନ୍ତୁ, ପ୍ରଭାତୀ ପଣ୍ଡା ମ୍ୟାଡ଼ାମ୍ କହିଛନ୍ତି, ଯାହାକି ଘରେଇ ଯାହାର ଟ୍ରାକ୍ଟର ଥାଉ କି କାର୍ ଥାଉ, ବାଇକ୍ ଥାଉ, ପର୍ସନାଲ୍ ଥିବ ବା ଗୋଟେ ଗୋଟେ ଥିବ, ସେମାନଙ୍କୁ ଏହି ଯୋଜନାରେ ଆପ୍ଲାଏ କରିବାକୁ ମିଳିବ ଏବଂ ଏହି ଯୋଜନାରେ ଟଙ୍କା ମିଳିବ। କାହାକୁ ମିଳିବନି? ଯେଉଁମାନଙ୍କର ବିଜନେସ୍ ଥିବ, ବିଜନେସ୍ରେ ବେଶୀ ଗାଡ଼ି ଘୋଡ଼ା ଲଗେଇଥିବେ, ସେହିମାନଙ୍କୁ ଏ ଯୋଜନାରେ ଟୋଟାଲି ମିଳିବ ନାହିଁ। କାହିଁକି ନା ଏ ଯୋଜନା ଟଙ୍କା ମିଳିବନି, କିଏ ଯୋଜନାରେ ଆପ୍ଲାଏ କଲେ ବି କିଛି ଲାଭ ପାଇବେ ନାହିଁ। ସେଥିପାଇଁ ପ୍ରଭାତୀ ପଣ୍ଡା ମ୍ୟାଡ଼ାମ୍ କହିଛନ୍ତି ଯେ କି ଆପଣମାନଙ୍କ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ନହେଲେ କୌଣସି ଜିନିଷ ସଫଳ ଭାବରେ ହୁଏନି। କେବଳ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସେଥିପାଇଁ ଏ ଯୋଜନାଟି କରାଯାଇଛି ଏବଂ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ପାଇବେ। କାହିଁକିନା କେହି ପାଇବେନି ବୋଲି କିଛି ସେମାନେ କହିନାହାନ୍ତି, ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ, ନିଶ୍ଚୟ ସେମାନେ ଠିକ୍ କରି ଯେଉଁମାନଙ୍କୁ ମିଳିବ ସମସ୍ତଙ୍କୁ ଦେବେ। ଏବଂ କିନ୍ତୁ 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ ଲୋକମାନେ ଆପ୍ଲାଏ କରନ୍ତୁ ନାହିଁ, ସେମାନଙ୍କୁ ମିଳିବ ନାହିଁ। ଆଉ ଗୋଟେ କଥା କହିଛନ୍ତି, ଯେ କି କହୁଥିଲେ ଭର୍ତ୍ତା ଯାହାକୁ ମିଳୁଛି ମିଳିବ, ଯେଉଁମାନେ ମାସିକ 1500 ତଳକୁ ଭର୍ତ୍ତା ପାଉଛନ୍ତି ସେମାନଙ୍କୁ ଏହି ଯୋଜନାରେ ଆଡ୍ କରାଯିବ ବା ସେମାନେ ଆପ୍ଲାଏ କରିପାରିବେ ଏବଂ ଏହି ଯୋଜନାର ଲାଭ ପାଇପାରିବେ। ଦେଖନ୍ତୁ, ମୋ ଦ୍ୱାରା ମୁଁ ଯେତିକି ସଠିକ୍ ଖବର ପାଇଲି ଆପଣମାନଙ୍କୁ ଜଣାଇଲି ଏବଂ ଆପଣମାନେ ଡେରି ନକରି ଯାଇକି ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ, ନିଜ ମୋବାଇଲରେ ଚେଷ୍ଟା କରନ୍ତୁନି, ଭୁଲଭାଲ ହୋଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଆଉ ଫ୍ରିରେ ଯଦି କରିବାକୁ ଚାହିଁବେ ଅଙ୍ଗନୱାଡ଼ିରେ ମୋ ସେବା କେନ୍ଦ୍ରରେ ଆପଣମାନେ କରିପାରିବେ, ଆଉ ଆପ୍ଲାଏ କରିନିଅନ୍ତୁ, ଲେଟ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।